କ୍ଲିଙ୍କର ଢାଳୁଛି, କ୍ଲିଙ୍କର ଏଇ ଯେଉଁ ଟ୍ରକରେ ଶହ ଶହ ଟ୍ରିପ୍ ହେଉଛି, ତାହେଲେ କ୍ଲିଙ୍କର ଢଳା ହେଉଛି, କ୍ଲିଙ୍କର ଗୋଟେ ମାରାତ୍ମକ ଜିନିଷ। ରାମକୋ ବିରୋଧରେ ସାଂଘାତିକ ଅଭିଯୋଗ, ଶହ ଶହ ଟ୍ରିପ୍ କ୍ଲିଙ୍କର ପରି ବିଷାକ୍ତ ସାମଗ୍ରୀ ଢାଳି ରୋଗ ବିକୁଛି ରାମକୋ। ରାମକୋର ଏଭଳି କାର୍ଯ୍ୟକୁ ବିରୋଧ କରି କମ୍ପାନୀ ଆଗରେ ଶହ ଶହ ଲୋକଙ୍କର ହାଲ୍ଲାବୋଲ। ଲୋକଙ୍କ ଅଭିଯୋଗ, ଅଦୃଶ୍ୟ ଶକ୍ତିର ସାହାଯ୍ୟ ନେଇ କମ୍ପାନୀ ଏଠାରେ କରୁଛି ଦାଦାଗିରି। ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ଦେଉଛି ଧମକ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପରିବର୍ତ୍ତେ ମାଡ଼ି ବସିଛି ଶହ ଶହ ଏକର ଗୋଚର ଜମି। ଦେଖନ୍ତୁ ଏହି ଦୃଶ୍ୟକୁ, ହାତରେ ଫ୍ଲାକାର୍ଡ ଧରି ଲୋକେ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି, ଆଉ ନିଜର ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। କିଛି ଦଲାଲଙ୍କ ସହ ହାତ ମିଳାଇ ରାମକୋ ପରିବେଶକୁ ନଷ୍ଟ କରିବାରେ ଲାଗିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କର୍ତ୍ତୃପକ୍ଷ କୌଣସି ଉତ୍ତର ମାନେ ମଠୋସ୍କି ମନା କରିଦେଇକି ଉଠିକି ପଳେଇଲେ ସେମାନେ, କିନ୍ତୁ କାହାକୁ, ସରକାରଙ୍କୁ ମାନୁନାହାନ୍ତି, ଜିଲ୍ଲାପାଳକୁ ମାନୁନାହାନ୍ତି, କାହାକୁ ମାନିବା ଅବସ୍ଥାରେ ସେମାନେ ନାହାନ୍ତି। କେଉଁ ସାହସରେ ସେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ବଡ଼ ପ୍ରଶ୍ନର ଚିହ୍ନ। କମ୍ପାନୀ କର୍ତ୍ତୃପକ୍ଷ ଆମ ଡିମାଣ୍ଡେସନରେ ପୂରଣ ନ କରିଛି, ଆମ ସୁବିଧା ପାଇଁ କିଛି ଜିନିଷ ନ କରିଛି, ଯିଏକି ଆମ ଗୋଚର ଜମି ଆମର ପଞ୍ଚାୟତକୁ ଯେଉଁ ଡିମାଣ୍ଡେସନ ଦେଇଥିଲା କରିବା ପାଇଁ, ଯେଉଁ ଦାବି ପୂରଣ କରିବା ପାଇଁ ଦେଇଥିଲା, ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲା। ଆମ ସରପଞ୍ଚର ଯେଉଁ ଜାଲିଆତି ଦସ୍ତଖତ ପାଇଁ କରିଥିବା ଲୋକଙ୍କୁ ଯେଉଁ ଆରେଷ୍ଟ କରିବା କଥା ଯେଉଁ ସରପଞ୍ଚ ବାବୁ ଆମର କହିଲେ, ସେ କଥାକୁ ଯଦି ପୂର୍ଣ୍ଣ ପ୍ରତିଶ୍ରୁତି ଆମକୁ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରେ ଗଣଧାରଣାରେ ବସିବୁ। ଆମ ପଞ୍ଚାୟତର ନାନପୁର ଏବଂ ବାଟିଜଙ୍ଗା ମୌଜାର ଗୋଚର ଜମିକି ହାତେଇବା ପାଇଁ ସରପଞ୍ଚ, ଆମ ସରପଞ୍ଚ ଦୁଇଙ୍କର ଯେଉଁ ଜାଲ ଦସ୍ତଖତ କରାହେଇଥିଲା, ତା ପାଇଁ ଆମେ ପ୍ରଶାସନ କତିରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲୁ ଏବଂ ତାର କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରାଯାଇନି। କଳାକୁ ଧଳା କରୁଛି ରାମକୋ, ରାଜନେତାଙ୍କ ଛତ୍ରଛାୟା ତଳେ ରହି ଚଳାଇଛି କଳା ସାମ୍ରାଜ୍ୟ। ଲୋକ ପ୍ରତିନିଧିଙ୍କ ଦସ୍ତଖତକୁ ଜାଲିଆତି କରିବାକୁ ପଛାଉ ନାହିଁ ରାମକୋ। ଜିଲ୍ଲା ପ୍ରଶାସନକୁ ପକେଟରେ ପୁରାଇ ରାମକୋ ଚଳାଇଛି ଦାଦାଗିରି। ପରିବେଶ ପ୍ରଦୂଷଣ, ରୋଗ ବିକ୍ରି କରିବା ରାମକୋର ପ୍ରାଥମିକତା କାର୍ଯ୍ୟ ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ରାମକୋ କମ୍ପାନୀ ଆଗରେ ଧାନୁଆଳ ଆରୁହା ହରିଦାସପୁର ଗ୍ରାମର ଲୋକେ ଆଜି କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଏନେଇ କମ୍ପାନୀର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି ପୁରା ଘଟଣା ଉପରେ ଦୃଷ୍ଟି ଦିଆଯାଇଛି। ରାମକୋ କମ୍ପାନୀ ଯୋଉଭଳିଆ ଭ୍ରଷ୍ଟାଚାର କରିଛି, ମାନେ ଜମି ଅଧିଗ୍ରହଣରୁ ନେଇକି ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ଆମକୁ ଦେଇଥିଲା NOC ବେଳେ, ଯେ ସେ 3 ପଞ୍ଚାୟତରେ 70%ରୁ ଉର୍ଦ୍ଧ ଚାକିରି ଦେବ, ଗଛ ଲଗାଇବ, ପାନୀୟ ଜଳର ସୁବିଧା କରିଦେବ, ସ୍ୱାସ୍ଥ୍ୟ ସେବା ଯୋଗାଇଦେବ, ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ସେ କୌଣସି କାର୍ଯ୍ୟକ୍ରମ ମାନେ ନିଜର ଦେଇଥିବା ପ୍ରତିଶ୍ରୁତିକୁ ସେ ରକ୍ଷା କରିନାହିଁ। ମେଜର ତାଙ୍କର 5ଟା ପଏଣ୍ଟ ଅଫ୍ କଣ୍ଟେନସନ୍ ଅଛି। ସେ ପ୍ରଥମେ ଯେଉଁ ଆପଣ କହିଲେ ଯେଉଁ ଫଲ୍ସ ସିଗ୍ନେଚର୍ ଅଛି, ସେ ଅଲରେଡି ଅଣ୍ଡର ଇନକ୍ୱାରି ଅଛି, ସେ ଉପରେ ଆମେ ଲୁଜଲି କହିପାରିବୁନି। ସେକେଣ୍ଡ, ତାଙ୍କର ଯେଉଁ ପ୍ଲାଣ୍ଟେସନ ଯେଉଁ ଥିଲା 33% ହେବାର କଥା ଅଛି, ୱି ହାଭ୍ ଟକ୍ ଟୁ ଦେମ୍, 15% ଅଲରେଡି ହେଇଗଲେ, ଆମେ ତାଙ୍କୁ ଅଲରେଡି କହିଲୁ କି ଆପଣ ଯେଉଁ ପ୍ଲାନ୍ ଅଛି ଆପଣ ସବମିଟ୍ କରିବେ, ସୋ ଦ୍ୟାଟ୍ ଦେ ହାଭ୍ ପ୍ରମିସ୍ ଦେ ୱିଲ୍ ସର୍ଟ ଆଉଟ୍ ସୁନ୍। ଲାଷ୍ଟ ଯେଉଁ ଥିଲା ଯେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛି, ସେ ଆମେ ଗୋଟେ ପ୍ଲାନ୍ ଡ୍ରପ୍ କରୁଛୁ, ଆଜି ଆସିଥିଲା। ତ ମେଜର ଯେଉଁ 5ଟା ପଏଣ୍ଟ ଅଛି, ସେ ଉପରେ ଅଲରେଡି ଡିସ୍କସନ୍ ହେଇଗଲେ ଆଣ୍ଡ ୱିଲ୍ ବି ସଲ୍ଭିଙ୍ଗ ଦୋଜ୍ ଇସ୍ୟୁଜ୍। ସୋ କାହା ଫଳରେ ବଳିଆନ ହୋଇପଡ଼ିଛି ରାମକୋ? ରାମକୋକୁ କିଏ ଦେଉଛି ଶକ୍ତି? ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କାହିଁକି ରାମକୋକୁ ଦିଆଯାଇଛି ଏତେ ସୁରକ୍ଷା? ଆଉ ରାମକୋ କରିଥିବା ଏହିସବୁ କାର୍ଯ୍ୟରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତା ଉପରେ ରହିଛି ସମସ୍ତଙ୍କର ନଜର। ଧର୍ମଶାଳାରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।